କେହି ନାହାନ୍ତି ଦେଖ ମାନେ କେହି ନାହାନ୍ତି ଦେଖ ସେ ପୁରା ପାର୍କ ଖୋଲା କରିଲା ପାର୍କ ବନ୍ଦ ହେଇଗଲାଣି ଘଣ୍ଟାଟେ ହବ ସେ ଗେଟ୍ରି ବନ୍ଦ କହିଛି ଚାବି ଖୋଲା କରିଲା ଏବେ ଆସିବେ କେହି ନାହାନ୍ତି ଦେଖ ନାହିଁ କେହି ନାହାନ୍ତି ଦେଖିଲ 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 ଦେଖ କେହି ନାହାନ୍ତି କେହି ନାହାନ୍ତି ଦେଖ କେହି ନାହାନ୍ତି ମାନେ ଦେଖ ମାନେ ଏପଟ ନା ଏପଟ ନା ଏପଟ ନା ହଁ ହଁ ଚାଲ ଫାଷ୍ଟ ଟାଇମ୍ ପାର୍କ ବନ୍ଦ ଅଛି ପା ଦେଖିଲ ହଁ ପାର୍କ ବନ୍ଦ ହେଇନି ହଁ ପାର୍କ ବନ୍ଦ ଅଛି ପୁରା ରନି ଆଉ କେହି ଲୋକ ନାହାନ୍ତି ଦେଖୁନୁ କିଏ ଲୋକ ଅଛନ୍ତି କହିଲୁ ରନି ପାର୍କ ବନ୍ଦ ହେଇଗଲାଣି ପାର୍କ ବନ୍ଦ ହେଇଗଲାଣି ଯିବା ଏନା ଘରକୁ ଘରକୁ ଯିବା ରନି ଘରକୁ ଯିବା ହଁ ଚାଲ ଆଇସ୍କ୍ରିମ୍ ଖାଇବା ହଁ ଖା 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 ସଫଳ ଅଛି।